ଥିଲେ ସୁଦ୍ଧା, ଯୋଗ୍ୟ ହିସାବରେ ମୁଁ ଥିଲେ ମଧ୍ୟ ମୋ ଟିକେଟକୁ କାଟି ଦେଇଛନ୍ତି। ମୁଁ ଭାବିଥିଲି ରାଜନୀତିରୁ ସନ୍ନ୍ୟାସୀ ନେବି, କିନ୍ତୁ ଇଆଡ଼େ ଭାବୁଥିଲି ମାନବ ସେବା ହିଁ ମାଧବ ସେବା। ଲୋକମାନଙ୍କର ସେବା କଲେ ଭଗବାନ ଖୁସି ହୁଅନ୍ତି ଏବଂ ନିଜକୁ ଶାନ୍ତି ମିଳେ ଏବଂ ଧର୍ମ ଅର୍ଜିବା, ଏଇଟା ମୁଁ ଜାଣିଥିଲି। ଭାବିଥିଲି ମୋ ଭାଗ୍ୟରେ ନାହିଁ ଆଉ ରାଜନୀତି ଆସିବା ପାଇଁ, କିନ୍ତୁ ମୋ ଅଞ୍ଚଳର ଲୋକମାନଙ୍କର ଯୋଉ କଷ୍ଟ, ଲୋକମାନଙ୍କର ଯୋଉ ଦୁଃଖ, ସେମାନେ ମତେ ଆଉ ରଖେଇ ଦେଲେ ନାହିଁ। ଆଜ୍ଞା, ଯାହା ହେଲେ ବି ଆପଣମାନେ ଆସନ୍ତୁ, ବିଜୁ ଜନତା ଦଳରେ ସହଯୋଗ କରନ୍ତୁ। ଆମେ ଅଛୁ ଆପଣମାନଙ୍କର, ସବୁ କିଛି ସହଯୋଗ କରିବୁ ଏବଂ ରାଜନୀତିରେ ଭାଗ ନେଇ ଆମେମାନେ ବି ଲୋକମାନଙ୍କ ସେବା କରିବାକୁ ଆପଣମାନଙ୍କୁ ସାହାଯ୍ୟ କରିବୁ। ଏହି ହିସାବରେ ଦେଖିଲେ ସେମାନେ ବି ଚିନ୍ତା କଲେ ଏବଂ ମୁଁ ବି ଚିନ୍ତା କଲି ଯେ ନରେନ୍ଦ୍ର ମୋଦି, ଯିଏକି ଆମର ପ୍ରଧାନମନ୍ତ୍ରୀ, ସିଏ ଦେଶର ବିକାଶ ରଥକୁ ଏତେ ଆଗେଇ ଆଗେଇ ନେଇଛନ୍ତି, ଯୋଉଟା କି ରାଜ୍ୟ ବି କିଛି କରିପାରୁଛି। ଲୋକମାନଙ୍କର ଜନସାଧାରଣ, ରାଜ୍ୟର ଜନସାଧାରଣ ବିକାଶ ବି କରିପାରୁଛି। ଆପଣମାନେ ଦେଖିବେ, ସୁରତରେ ଆମର ଏଇ ଆସିକା ନିର୍ବାଚନ ମଣ୍ଡଳୀରେ ବହୁତ ସଂଖ୍ୟାରେ, ପ୍ରାୟ ଲକ୍ଷ ଲକ୍ଷ ଲୋକ ଯାଇକି ଦାଦନ ଶ୍ରମିକ ଖଟୁଛନ୍ତି। ଲକ୍ଷ ଲକ୍ଷ ଲୋକ ଯାଇଥିଲୁ, ଆମେ ସୁରତ ଯାଇଥିଲୁ, ଦେଖିଲୁ, ସେମାନେ ଆଜ୍ଞା 15 16 ଘଣ୍ଟା ଧରିକିରି ଖଟୁଛନ୍ତି, ପଇସା କିଛି ପାଉଛନ୍ତି। କିନ୍ତୁ ମୁଁ ଦେଖୁଛି ଆମ ଆସିକା ଅଞ୍ଚଳ ହଉ କି ଗଞ୍ଜାମ ଜିଲ୍ଲାରେ ହଉ, ଅନ୍ତତଃ ଏଇ ସେ ରକମ ଯେମିତି ସୂତା କାରଖାନା କି ପାଟ କାରଖାନା କି କନା କାରଖାନା ରହିଛି, ସେଗୁଡାକ ଯଦି ହେଇପାରିବ, ତାହେଲେ ଦାଦନ ଶ୍ରମିକ ଖଟିବାକୁ ଯିବେନି, ପିଲାପିଲିକି ଛାଡିକି ହଇରାଣ ହରକତ ହେବେନି। ଏହା ରହିଛି, ସବୁ ପ୍ରକାର ଭିତ୍ତିଭୂମି ରହିଛି, ହେଇପାରିବ। ମୁଁ ଆଶା କରୁଛି ଏଇ ମୋଦି ସରକାର ଏବଂ ଆମର ଯୋଉ ରହିଛନ୍ତି ମନ୍ତ୍ରୀ ମହୋଦୟ, ଏମାନେ ଆସିକା ଉପରେ, ଆସିକା ଅଞ୍ଚଳ ନିଶ୍ଚୟ ଦୃଷ୍ଟି ଦେବେ, ଯେମିତିକି ଦାଦନ ଶ୍ରମିକ ଖଟିବାଟା କମିବ। ମୁଁ ଶେଷରେ ଲୋକମାନଙ୍କର ସେବା କରି ନିଜକୁ ଧନ୍ୟ ମନେ କରିବା ପାଇଁ ଏଇ ବିଜୁ ଜନତା ଦଳ ଉଚିତ ଦଳ ଏବଂ ରାଷ୍ଟ୍ରୀୟ ଦଳ ହିସାବରେ ମୋ ଲୋକମାନେ ଏବଂ ଏ ଭାରତୀୟ ଜନତା ଦଳ, ଭାରତୀୟ ଜନତା ପାର୍ଟି, କ୍ଷମା କରିବେ ଆଜ୍ଞା, ବହୁତ କଷ୍ଟ ପଡିଛୁ, ବହୁତ କିଛି ସେଇ ପାର୍ଟିରେ ସବୁ ଆସୁଛି। ହଉ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାମିଲ ହୋଇ ଲୋକମାନଙ୍କ ସେବା କରିବି ଆଶା କରି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଦେଇ